ମା କହିଛନ୍ତି, ଏବେ ତୁମେ ମୋର ପରମେଶ୍ୱର, ମୁଁ ତୁମର ଦାସୀ ହେବାକୁ ଚାହେଁ। ମୋ ଜୀବନ ଉପରେ ତୁମର ହିଁ ଅଧିକାର ରହୁ, ମୋ ମୃତ୍ୟୁ ଉପରେ ମଧ୍ୟ ତୁମର ହିଁ ଅଧିକାର ରହୁ। ଏପରି କହିଛନ୍ତି ମା ସୀତା ଓର ଦୀପିକା ଚିଖଲିଆ। କଲର୍ସ ଟିଭିରେ ପ୍ରସାରିତ ରିଆଲିଟି ଶୋ ଝଲକ୍ ଦିଖ୍ଲା ଯାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଅତିଥି ରୂପେ ଆସିଥିଲେ ଅରୁଣ ଗୋବିଲ ଏବଂ ଦୀପିକା ଚିଖଲିଆ, ଯେଉଁଥିରେ ସେମାନେ ପତି ପତ୍ନୀର ମହତ୍ଵ ଉପରେ ଦର୍ଶକଙ୍କୁ ବୁଝାଇଥିଲେ। ରମାନନ୍ଦ ସାଗରଙ୍କ ଦ୍ୱାରା ପ୍ରଯୋଜିତ ରାମାୟଣ ଧାରାବାହିକରେ ରାମ ଭୂମିକାରେ ଅଭିନୟ କରିଥିଲେ ଅରୁଣ ଗୋବିଲ ଏବଂ ସୀତା ଭୂମିକାରେ ଅଭିନୟ କରିଥିଲେ ଦୀପିକା ଚିଖଲିଆ, ଯାହାଦ୍ୱାରା ସେମାନେ ଦର୍ଶକଙ୍କ ହୃଦୟରେ ଛାପ ଛାଡ଼ି ଦେଇଥିଲେ। ଆଜି ବି ଦର୍ଶକମାନେ ତାଙ୍କୁ ରାମ ରୂପରେ ପୂଜା କରୁଛନ୍ତି କହିଲେ ମଧ୍ୟ ଭୁଲ ହେବନି। ଝଲକ୍ ଦିଖ୍ଲା ଯା ଶୋରେ ତାଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା, ଯେଉଁଥିରେ ସେ ଦର୍ଶକମାନଙ୍କୁ ପତିପତ୍ନୀର ମହତ୍ଵ ବୁଝାଇଥିଲେ। ପତିପତ୍ନୀ ମଧ୍ୟରେ ଥିବା ମଧୁର ସମ୍ପର୍କର ଅର୍ଥ ସେ ତାଙ୍କ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ କହିଥିଲେ। ଦୀପିକା କହିଥିଲେ, ମୁଁ ତୁମର ଦାସୀ ହେବାକୁ ଚାହେଁ, ଯାହାର ଉତ୍ତରରେ ଅରୁଣ ଗୋବିଲ କହିଥିଲେ, ମୋ ଦାସୀ ହୋଇକି ନୁହେଁ, ବରଂ ମୋ ସାଥୀ, ମୋର ଜଣେ ଭଲ ବନ୍ଧୁ ହୋଇକି ମୋ ସହ ରହିବ, ମୋର ସବୁ ପରିସ୍ଥିତିରେ ମୋ ସହ ରହିବ। ଯଦି ମୁଁ କେବେ ପଥଭ୍ରଷ୍ଟ ହୋଇଯାଏ, ତେବେ ମୋ ପଥଭ୍ରଷ୍ଟ ହେବା ପୂର୍ବରୁ ମୋତେ ଅଟକାଇବ, ଏବଂ ଅନେକ ରାଜା ମହାରାଜାଙ୍କର ଅନେକ ସ୍ତ୍ରୀ ଥିବାବେଳେ ମୋର କେବଳ ପତ୍ନୀ ରୂପରେ ସୀତା ହିଁ ରହିବେ। ଏପରି କହି ସେ ସମଗ୍ର ସମାଜକୁ ପତିପତ୍ନୀର ମହତ୍ଵ ବିଷୟରେ ଜଣାଇଥିଲେ, ଯେଉଁଥିରେ ପତିପତ୍ନୀର ସମ୍ପର୍କ ପ୍ରକୃତରେ କିପରି ହେବା ଦରକାର ତାହା ସେ ଅବଗତ କରାଇଥିଲେ। ତାଙ୍କର ଏପରି ଅଭିନୟରେ ସେଠାରେ ଉପସ୍ଥିତ ଥିବା ସମସ୍ତ ପ୍ରତିଯୋଗୀ ଏବଂ ଜଜ୍ କରତାଳି ଦେଇ ତାଙ୍କର ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।